ବନ୍ଦେ ମାତରମ୍। ଗୋପବନ୍ଧୁ ଚୌଧୁରୀ ଏବଂ ମା ରମାଦେବୀଙ୍କ ଆଶ୍ରମରେ ଆଶ୍ରମକୁ ବହୁତ ସୁନ୍ଦର ଭାବରେ ସମ୍ଭାଳିଥିବା ଏଇ ଆମ ସୀତା ଅପାଙ୍କ ଜୀବନ କାହାଣୀ ବିଷୟରେ ଆସନ୍ତୁ ଶୁଣିବା। ସୀତା ଅପା। ମୁଁ ଯେହେତୁ 99 ମସିହାରେ ଯେତେବେଳେ ମହାବାତ୍ୟା ଆମ ଜଗତସିଂହପୁର ଏରସମା ବ୍ଲକରେ ହେଲା, ସେତେବେଳେ ମୁଁ ମୋ ଶାଶୁ ଘରୁ ଆସିଥିଲି। ଆମର ସେଠି ଗଜଲକ୍ଷ୍ମୀ ପୂଜା ହୁଏ, ମୁଁ ପୂଜା ଦେଖିବାକୁ ଆସିଲୁ। ମୋର ପୁଅଟେ ଝିଅଟେ ନେଇକି ଆସିଥିଲି। ସେଇଠି ବାତ୍ୟା ଯେତେବେଳେ ହେଲା, ଆମେ ଆଉ ଯାଇପାରିଲୁନୁ, ସେଇଠି ରହିଗଲୁ ଆମ ଘରେ, ବାପ ଘରେ ସେଇଠି ରହିଗଲୁ। ତାପରେ ସେଠି ବାତ୍ୟା ଯେମିତି ଛାଡ଼ିଲା, ଆଉ ସେତେବେଳେ ତ ଆମେ ପାଣି ଘେର ଭିତରେ ରହିଛୁ। କିଛି ଘର ଦ୍ୱାର, ଗଛ ବୁଛ, କିଛି ଗାଈ ଗୋରୁ ମଣିଷ ସବୁ ତ ମରିକି ଲୋପ ହେଇଗଲେ। ତାପରେ ଅନେକ ଲୋକଙ୍କର ସାହାଯ୍ୟ ଯେଉଁ ଆସିଲା, ଆମେ ସେଇ ସାହାଯ୍ୟ ଖାଦ୍ୟ ଖାଇକି ସେଠି ପୁରା ବର୍ଷେ ଆମେ ରହିଲୁ। ତାପରେ ବର୍ଷେ ଯେତେବେଳେ ବାତ୍ୟାଟି ହେଲା, ସେତେବେଳେ ଆମେ 4 ଦିନ ଉପାସରେ ରହିଛୁ। କିଛି ବି ଆମେ ପାଣି ଟୋପେ ବି ପାଇନୁ, ପାଣି ଘେର ଭିତରେ ରହିଥିଲୁ। ତେଣୁକରି ଆମର ଏଇ ଯେଉଁ ସର୍ବୋଦୟରେ ଭାଇମାନେ, ଯେ ବୁଲୁ ଭାଇ, ମନମୋହନ ଚୌଧୁରୀ, ମା ରମାଦେବୀଙ୍କ ପୁଅ ଆଉ ତାଙ୍କ ଝିଅ ଅନ୍ନପୂର୍ଣ୍ଣା ମହାରଣା ଚୁନି ଅପା, ସିଏ ପଠେଇଥିଲେ ଆମର ଭାଇ ଭଉଣୀ ତିନି ଜଣଙ୍କୁ। ସେ ତିନି ଜଣ ଯାଇକି ଯେତେବେଳେ ଦେଖିଲେ ଆମେ ପାଣି ଘେର ଭିତରେ ଅଛୁ, ସେମାନେ ଆମକୁ ଖାଲି ଦେଲେ ପାଣି ପ୍ୟାକେଟ ଗୋଟେ ଲେଖା ପିଇବା ପାଇଁ। ତାପରେ ସେମାନେ ଆସିଲେ, ତା 2 ଦିନ ପରେ ସେମାନେ ଆମକୁ ନେଇକି ଚୁଡ଼ା ଖାଇବାକୁ ଦେଲେ, ମେଡିସିନ, ପାଣି, ଚୁଡ଼ା। ତାପରେ ସିଏ ଅପା ଜଣେ ମୋତେ ଭେଟିଲେ। ମୁଁ ସେଇଠି ଅଛି, ଠିଆ ହେଇଛି। ସେ ଅପା ସେଠୁ ମୋତେ ପଚାରିଲେ, "ତମେ କୋଉଠୁ ଆସିଛ, କ'ଣ?" ମୁଁ କହିଲି, "ନା, ଆମ ଗାଁଟା ଏଇଟା, କିନ୍ତୁ ଆମ ଘର ଦ୍ୱାର ତ ସବୁ ଯାଇଛି, କିଛି ନାହିଁ ଅପା। ଆମେ ବି ଏମିତି ଅବସ୍ଥାରେ ଅଛୁ, ଖଣ୍ଡେ ପିନ୍ଧିବାକୁ ବି ନଥିଲା, ଘର ଦ୍ୱାର କିଛି ନାହିଁ।" ଖାଲି ମା ବସୁଦିଆ ମା ଥିଲା। ସେ ବସୁଦିଆ ମାଙ୍କ ପାଖରେ ଆମେ ସେଇଠି ସେଇ ଘର ଭିତରେ ସବୁ ମା ଲକ୍ଷ୍ମୀଙ୍କ ଘର ଭିତରେ ରହିଥିଲୁ। ସେଠି ଯେତେବେଳେ ମୋତେ ଯେତେବେଳେ ଅପା ପଚାରିଲେ, ଜଣେ ବଡ଼ ଅପା, ଇନ୍ଦୁପୁର ତାଙ୍କ ଘର, ସେ କସ୍ତୁରିବାରେ କାମ କରୁଛନ୍ତି, କୃଷ୍ଣାରାଣୀ ବୋଷ, ସେ ଯେତେବେଳେ ପଚାରିଲେ, "ତମେ କୋଉଠୁ ଆସିଛ?" ମୁଁ କହିଲି, "ନା ଅପା, ଏଇଠି ମୋ ଘର, ବାପ ଘର, ଶାଶୁ ଘର ମୋର ଏଠି ଦୂରରେ। ଆଉ ମୁଁ କ'ଣ ପିଲା ଦିଟାକୁ ଆଣିକି ଆସିଥିଲି, ଏଇଭଳିଆ ପରିସ୍ଥିତି ହେଇଛି।" ତାପରେ ଆମେ ଗୋଟେ ଆମର ଏରସମା ବ୍ଲକ ଜପା, ମୁଁ ସେଠିକି ଯାଏ ଛୁଆଙ୍କର ଖାଦ୍ୟ ଆଣିବା ପାଇଁ। ସେଇଠୁ ଆଣିକି ଆମେ ସବୁ ବଞ୍ଚୁ। ତାପରେ ବାପୁ ଆଶ୍ରମ ବାବା ଆସିଲେ ଆମ ଗାଁରେ, ସେ ବର୍ଷେ ପୁରା ରନ୍ଧା ଖାଦ୍ୟ ଯୋଗେଇଲେ। ସେଇ ରନ୍ଧା ଖାଦ୍ୟ ଖାଇକି ଆମେ ସେଠି ଥିଲୁ। ତାପରେ କଣ କଲେ, ସେ ଅପା ଯେତେବେଳେ ଡାକିଲେ, ମୁଁ ତାଙ୍କ ପାଖକୁ ଗଲି। ସେ ସେଠୁ ମତେ ପଚାରିଲେ। ମୁଁ ସେଇଠୁ କହିଲି, "ନା, ମୁଁ ଏଇଠି ତମ ସାଙ୍ଗରେ କାମ କରିବି।" ତାପରେ କାମ କଲି ତାଙ୍କ ସାଙ୍ଗରେ। ଯେତେବେଳେ କାମ କଲି, ସେଇଠୁ କାମ ସରିଲା 2 ବର୍ଷ 5 ମାସ। ସେଠି ଯେତେବେଳେ କାମ ସରିଗଲା, ରିଲିଫ କାମ ଆମେ, ସେତେବେଳେ ମତେ କିଏ ବୁଲୁ ଭାଇ, ମନମୋହନ ଚୌଧୁରୀ, ସେ ଡାକିଲେ ଯେ ତମେ କଟକ ଆସ। ଆଉ କଟକ ଆସିଲୁ। କଟକ ଆସିଲା ପରେ କହିଲେ, "ତମେ ବରି ଚାଲ, ବରିରେ ସେଠି ଆମର ଗୋଟେ ଆଶ୍ରମ କରିବା, ସେଠି ଜାଗା ଅଛି, ଘରଦ୍ୱାର ଅଛି।" ସେ ଇନ୍ଦୁଅପା ମତେ ସାଙ୍ଗରେ ଆଣିକି ଆସିଲେ ସକାଳ 8ଟାରେ। ମୁଁ ସେଇଠୁ ସକାଳ 8ଟାରେ ଆମେ ଦି ଜଣ ଆସିକି ପୁଣି ଦିନ 1 ବେଳେ ଏଠୁ ବାହାରିକି ଗଲୁ ଏରସମା। ସେଇଠୁ ତାପରେ ମୁଁ ଧୀରେ ଧୀରେ, ତାପରେ ମୋର ଏମିତି ଘଟଣା ଯେ ମୋ ସ୍ୱାମୀଙ୍କର ଏମିତି ଦୁର୍ଘଟଣା ହେଲା ଆଉ ମୁଁ ଭାଙ୍ଗି ପଡିଲି। ତାପରେ ମତେ ସମସ୍ତେ ବୁଝେଇଲେ, "ତମେ ଏଇ ଲାଇନରେ କାମ କର, ପିଲାମାନଙ୍କୁ ପାଠ ପଢାଅ, ପିଲାମାନଙ୍କୁ ସହଯୋଗ ଅନୁଷ୍ଠାନ କରିବ।" ସେଇଠୁ ମୁଁ ତାଙ୍କ କଥା ମାନିକି ବି ଆସିଲି। ଆସିଲି ଏଠି, ପିଲାମାନଙ୍କୁ ପାଠ ପଢେଇଲି। ମୋର ତ ଏମିତି ଦୁଃଖ ଯେ ବାପ ଆଗେ